ରାଜଧାନୀରେ ବିଭତ୍ସ ହତ୍ୟା, ଏକ ତରଫା ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ, ବିଚ୍ ରାସ୍ତାରେ ଗଡ଼ାଇ ହାଣିଲା ଦୁର୍ବୃତ୍ତ, ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା, ରାସ୍ତା ସାରା ପଡ଼ିଛି ରକ୍ତର ଛିଟା, କଚ୍ କଚ୍ କରି କାଟିଲା ଆଉ ପିଚ୍ ପିଚ୍ ହୋଇ ରକ୍ତ ବହିଗଲା, ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା। ପ୍ରେମ ପାଇଁ ଜଣେ ନାବାଳକ ଏଭଳି ହତ୍ୟାକାରୀ ସାଜିଛି। ପ୍ରେମିକାଙ୍କ ଦାଦା ନିଜ ଝିଆରୀଠୁ ଦୂରେଇ ରହିବାକୁ ମନା କରିବାରୁ ପ୍ରେମିକଙ୍କ ମନରେ କ୍ରୋଧ ସୃଷ୍ଟି ହୋଇଥିଲା। ପରେ ପ୍ରେମିକଙ୍କ ଦାଦାଙ୍କୁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ନାବାଳକ ପ୍ରେମିକ, ଆଉ ଶେଷରେ ଦାଦାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥନଗର ସୁକବିହାର ଅଞ୍ଚଳରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛି। ମୃତକ ଜଣକ ହେଉଛନ୍ତି ଜଗତ ମଲ୍ଲିକ ଅରଫ ଚଗା। ଅନ୍ୟପଟେ ହତ୍ୟାକାରୀ ସମ୍ପୃକ୍ତ ନାବାଳକ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୁକବିହାରର ଜଗା ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି, ଆଉ ସେହି ସାହିର ଜଣେ ଯୁକ୍ତ ଦୁଇ ଛାତ୍ର ଜଗାର ଝିଆରୀକୁ ଏକତରଫା ପ୍ରେମ କରୁଥିଲା, ଯାହାକୁ ବିରୋଧ କରିଥିଲେ ଜଗା। ଝିଆରୀଠୁ ଦୂରେଇ ରହିବାକୁ ଚେତାବନୀ ବି ଦେଇଥିଲେ, ମାତ୍ର ପ୍ରେମକୁ ଭୁଲିପାରୁନଥିବା ନାବାଳକ ସାଜିଲେ ରକ୍ତମୁଖା, ଆଉ ରାସ୍ତାରେ କଣ୍ଟା ସାଜିଥିବା ଦାଦାଙ୍କୁ ହଟାଇବାକୁ କରିଥିଲେ ଯୋଜନା। ବୁଧବାର ଗୁରୁବାର ରାତିରେ ଜଗା ବାଇକ୍ରେ ଫେରୁଥିବା ସମୟରେ ବେକକୁ ଖଣ୍ଡାରେ ଚଟ ପକାଇ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା ନାବାଳକ ଅଭିଯୁକ୍ତ। ସେପଟେ ଘଟଣାରେ ସମ୍ପୃକ୍ତ ନାବାଳକ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ମୃତକଙ୍କ ଘର ଯାଏଁ ରାସ୍ତା ସାରା ରକ୍ତର ଛିଟା ପଡ଼ିଛି। ପୋଲିସ ସେସବୁକୁ କଡ଼ନ କରିବା ସହିତ ଆଜି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ନମୁନା ସଂଗ୍ରହ କରିବ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ରଘୁନାଥନଗରରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ବର୍ଷ କଥା ହେଇଗଲାଣି, ଇଏ ଏବେକାର ବି କଥା ନୁହଁ, ତା ସାଙ୍ଗେ କଥା ହଉଥିଲା। ଆମେ ତରଦିନ ଲୋକଙ୍କଠୁ ଶୁଣିଲୁ, ତା ବାପାକୁ ଯାଇକି କହିଲୁ କି ଦେଖ ଏମିତି ଏମିତି କଥା, ବାପା ଆମ ଉପରେ ରିଗିଜି ଗିଜି ହେଲା। ତାପରେ ଆମେ ଆସିଲୁ, ଆସିକି ଆମ ଝିଅ ତାଙ୍କର ଫୋନ୍ ରହିଲା, ପୁଣି ଆଉଥରେ କଥା ହେଲେ, ପୁଣି ତାଙ୍କ ଘରେ ଯାଇକି କହିଲୁ। ତା ବାପା ତା ପୁଅକୁ କିଛି କହୁନଥିଲେ। ଥାର୍ଡ଼ ଟାଇମ୍ ଯେତେବେଳେ ଆମ ଘରେ କଥା ହେଲୁ, ତା ବାପାକୁ ଡାକିକି ତା ବାପା ନିଜେ କହିଲା, ଏଇଠି ଯଦି ନେକ୍ସଟ ଟାଇମ୍ ଏମିତି କଲେ ମୋ ପୁଅକୁ ନେଇକି ବାଡ଼େଇବ। ଥାର୍ଡ଼ ଟାଇମ୍ ନେକ୍ସଟ ଟାଇମ୍ ଯେତେବେଳେ କଲା, ତା ବାପାକୁ ମୁଁ ଯାହା ଫୋନ୍ କଲେ, ତମ ପୁଅ ଏମିତି ଏମିତି କହିଲି, ସିଏ ଆଙ୍କୁ ଧମକି ଦେଲା, ତୋର କିଛି କାମ ଧନ୍ଦା ନାହିଁ, ସକାଳୁ ମୋତେ ଫୋନ୍ କରୁଛୁ, ଇଏ ମୋତେ ଆସି କହିଲେ କହିଲେ ଏମିତି। ମୁଁ କହିଲି ହଉ ଠିକ୍ ଅଛି, ପଚାରିବା ତାକୁ, ଆମେ ଆଉ ତାକୁ କିଛି କହିବାନି, ଡାଇରେକ୍ଟ ତା ପୁଅକୁ କହିବା। ତା ପୁଅକୁ ଯେଉଁ ଆମେ ଖୁଡ଼ି ତା ପିସି ନାନୀ ମୁଁ ବୋଉ ତା ଜେଜେମା ସମସ୍ତେ ସେଇଠି ବାନ୍ଧିକି ପଚାରିଲୁ ତାକୁ। ତାପରେ ତା ବାପା ବୋଉ କ'ଣ କରୁଛି, ମୋ ପୁଅକୁ ହାଫ୍ ମର୍ଡ଼ର କରିଦେଇ ସେ ଯାଇକି ଆମର କେସ୍ କରିଦେଇଛି। ପିସିଆର ଆସିଲା, ଦେଖିଲା, ପିସିଆର ଥାନାକୁ ଫୋନ୍ କଲା, ନାଇଁ ସେମିତି କିଛି ନାହିଁ, ପୁଅକୁ ସେମାନେ ବସେଇଛନ୍ତି, ଆପଣ ଯାଇକି ଚେକ୍ କରିପାରନ୍ତି, ବସେଇଛନ୍ତି ସେମିତି କିଛି ନାହିଁ। ତାପରେ ସେ ଥାନା ଆମକୁ ଡକେଇଲେ, ଆମେ ସେଠୁ ଝିଅକୁ ନେଇକି ଗଲୁ। ସେଠି ବି ସେ ପୁଅର ଆଟିଟ୍ୟୁଡ଼୍ ଭାଙ୍ଗୁନଥାଏ, ଯେମିତିକି ସିଏ ଆମକୁ ମାରିବ, ସେ ସେଇଠୁ ହିଁ ତା'ର ଆଟିଟ୍ୟୁଡ଼୍ ଦେଖେଇ ଦେଇଛି। ସେଇଠି କଥା ସମାଧାନ ହେଲା, ଘରକୁ ଆସ ଆମେ ଆସୁ, ତା ବାପା ମୋ ସାଇଡ଼୍ରେ କହୁଛି, ହାଣିବି ଲୋ ହାଣିବି, ମୋ ସାଇଡ଼୍ରେ କହିକି ଯାଉଛି। ଲାଇଟ୍ଟା ପଡ଼ିଲା ଏପଟୁ, ସେପଟୁ ପଡ଼ିଲା, ଝିଅ କହିଲା ବାପା ବାପା, ମୁଁ ଏମିତି ବୁଲେଇକି ଅନେଇ ଦେଲା ବେଳକୁ ଗାଡ଼ିଟା ପୁରା 100 ସ୍ପିଡ଼୍ରେ ଆସୁଛି ସେଠୁ, ମୋତେ ଏଟା ମେଟାକି ଦିଆ ଧରୁଛନ୍ତି ସେମିତି। ସିଏ ବି ଓଲା ଲୋକଟେ ଯଦି ଧରି ପକେଇଥାନ୍ତେ ଏମିତି କରିକି କ'ଣ ହେଇଥାନ୍ତା, ସିଏ ବି 100 ସ୍ପିଡ଼୍ରେ ଗାଡ଼ିଟା ଆମେ ଛିଆ ହେଇଛୁ, ମା ଝିଅ ଆସିକି ପଡ଼ିଗଲେ, ପଡ଼ିକି ମୋତେ ଏତିକି କହିଛନ୍ତି, ମୁଣ୍ଡଟା ଟେକି ମାନେ ମୁଁ ଏମିତି ଧରିଛି ଖାଲି, କହୁଛନ୍ତି କି ବାପୁନି ପୁଅ, ବାପୁନି ପୁଅ। ମୁଁ ଆଉ ସେଥିପାଇଁ ମୁଁ ଏତେ ଧ୍ୟାନ ଦେଇନି, କ'ଣ ମୁଁ କହିଲି ପଡ଼ିଗଲୁ ତ ମାଡ଼ ହେଇଗଲା ବୋଲି, ମୁଁ ଇଆଡ଼େ ସିଆଡ଼େ ହାତ ମାରିଛି, ଦେଖିଲା ବେଳକୁ ଏମିତି କରିଦେଲା ବେଳକୁ ତାଙ୍କ ବେକ ପୁରା କଟିଯାଇଛି। ମୋ ନାନୀ ମୋ ବଡ଼ ନାନୀ ମୋତେ କହିଲା,
କହିଲା ବେକଟା ଏମିତି କଟି ଯାଇଛି ମାନେ କିଏ ମାରିଦେଇଛି ଲୋ। ତାପରେ ଆମ କଲୋନୀ ଲୋକ ସବୁ ଗଲେ କହିବାକୁ ସେଠି ନାଇଁ ନାଇଁ ରକ୍ତ ପୁରା ପଡ଼ିଛି ତାଙ୍କ ଘରଠୁ। ସେ ତାଙ୍କ ଘରଠୁ ବହୁତ ସେ ସିଆଡ଼ୁ ଗାଡ଼ିଟା ସ୍ଲୋ ସ୍ଲୋ ନେଇକି ଆସିଛନ୍ତି। ସେ ଯେଉଁ ମାରିଦେଲି କି ଇଏ ପୁରା ବହୁତ 100 ସ୍ପିଡ଼ରେ ପୁରା ଗାଟଣି ଇଆକୁ ଜାଣିଛନ୍ତି ଏତେ ଜୋର ବାଜିଯାଇଥିବ ବୋଲି। ତା ମା ତା ଗୋଟେ ଚୋର ଏଥର ହେଲା ସାହିରେ ବି ପଚାରିପାରୁନି ତାକୁ ଆପଣ ଦେଖି। ତା ବାପାଟା ଗୋଟେ ଚୋର ପୁଅ 10th କ୍ଲାସ୍ରେ ହାଇସ୍କୁଲରେ ପଶିକି ଚୋରି କରିଥିଲା ବଲ୍ ବଡ଼ ବଡ଼ ବଲ୍ ତା ନାଁରେ ବି କେସ୍ କରିଥିଲି। ତା ବାପା ନାଁରେ ପ୍ରବଳ କେସ୍ ଏଇଠି ପୋଲିସ 100 ଥର ତାକୁ ପଶିକି ଭିଡ଼ିକି ନେଇଛନ୍ତି। ଆମେ ଦେଖିଛୁ ସାଇ ସାରା ଲୋକ ଦେଖିଛନ୍ତି ସିଏ ମୋ ସଂସାର ଭସେଇ ଦେଲା ମୋତେ ଆଜ୍ଞା କିଛି ନାହିଁ। ଆପଣ ତାକୁ ବାପୁନିକି ଫାଶୀ ଦଣ୍ଡ ଦିଅନ୍ତୁ ତା ସାଙ୍ଗେ ଯିଏ ଯିଏ ଥିଲେ ତାକୁ ଫାଶୀ ଦଣ୍ଡ ଦିଅନ୍ତୁ। ତା ପୁଅକୁ ଆରାଜି ଆପଣ ଯଦି କହିବେ ବୟସ ହେଇନି 18 ବର୍ଷ କାଲିଠୁ ତାକୁ ଚାଲିଲା ଆଉ ତ ସେ ବାଳକ ନୁହଁ ନା 18 ବର୍ଷ ତାକୁ ଚାଲିଲା ତାକୁ ଦଣ୍ଡ ଦିଆଯାଉ। ନ୍ୟାୟରେ ଯଦି ଆମକୁ ନ୍ୟାୟ ନ ମିଳିଲା ସିଏ ଆମ ପୁଅ ଆମ ଭାଇକୁ ଯେମିତି ମାରି ସେମିତି ଆମେ ତାକୁ ସେମିତି ମାରିବୁ। ଯଦି ନା ବାଳ କରିକି ତାଙ୍କୁ ଦଣ୍ଡ ପୁଅ ନ ଦିଆଯାଏ ତାଙ୍କ ବାପ ପୁଅକୁ ତା ବାପକୁ ଫାଶୀ ଦିଆଯାଉ ତା ପୁଅକୁ ଦଣ୍ଡ ଦିଆଯାଉ। ଆମର ଏତିକି କହିବାର ଅଛି ଆଉ କିଛି ହଁ ସତ ସେ ଆଗରୁ ବି ଧମକି ଦେଇଥିଲା କି ଜଗତକୁ ବି ମାରିବି ଆଉ ପ୍ଲସ୍ ରିସାକୁ ବି ମାରିବି। ରିସାକୁ ମାରି ରିସା କି ମୋ ଆଣ୍ଟି ଆଣ୍ଟି ହଁ କାହିଁକି ମାନେ ଏମିତି ଏତେ ରାଗ କ'ଣ ପାଇଁ ଆଗରୁ କ'ଣ ତାଙ୍କର କ୍ରିମିନାଲ ରେକର୍ଡ ସବୁ ଥିଲା ଯାହା ପାଇଁ ହଁ ତାଙ୍କର କ୍ରିମିନାଲ ରେକର୍ଡ ଥିଲା। ଆପଣଙ୍କ ସହିତ କେବେ କଥା ହେଇଛି? ନା ନା ମୋ ସହିତ କେବେ କଥା ହେଇନି। ମୁଁ ଶୁଣିଛି କିନ୍ତୁ ତାର ମତଲବ ବହୁତ ସାରା କେସ୍ ଅଛି ମାରାପିଟି ଗଣ୍ଡଗୋଳ ସବୁ ଅଛି ଅଣାଗଟା ତାର ସବୁ ତାର ହାତ ଥାଏ। ଯାହା ଦେଖିକି ଜଣାପଡ଼ୁଛି ତାଙ୍କର ଆଗରୁ ଚାଲି ଆସିଥିଲା ଯେଉଁ ସେମାନେ ଏଗ୍ରିଭ୍ ଥିଲେ ଆଉ ଲାଗୁଛି କି ସେମାନେ କିଛି ସମୟ ସେଠି ଅପେକ୍ଷା କରିଛନ୍ତି ଆଉ ଏବେ ଆମେ ଯାହା ସେମାନେ କ୍ଲେମ୍ କରିଛନ୍ତି ଆମେ ସେ ଅନୁସାରେ ତାଙ୍କୁ ନାବାଳକ ହିସାବରେ ଟ୍ରିଟ୍ କରିକି ଇନ୍ଭେଷ୍ଟିଗେସନ୍ କରୁଛୁ। ଫର୍ଦର ଆମେ ଯାହା ତାଙ୍କର ସାର୍ଟିଫିକେଟ୍ସ ଭେରିଫାଇ କରିକି ତାପରେ ତାଙ୍କର ଏଜ୍କୁ ସେଟେଲ୍ କରିବୁ। ଏବେ ଯାହା ଜଣାପଡ଼ୁଛି 2 ଜଣ ସାମ୍ନାକୁ ଆସୁଛନ୍ତି ଆଉ ଫର୍ଦର ଇନ୍ଭେଷ୍ଟିଗେସନ୍ରେ ଯଦି ଆଉ କାହାର ବି ହାତ ରହିଛି ସେଇଟା ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିବୁ। ନିହାତି ସବୁ ସବୁ ଆଙ୍ଗଲ୍ରେ ତଦନ୍ତ କରାଯିବ ଆଉ ଯଦି କାହାର ହାତ ରହିଛି ଆଉ କାହାର ସପୋର୍ଟ ରହିଛି ସେମାନଙ୍କୁ ମଧ୍ୟ ଆମେ ଆକ୍ସନ୍ କରିବୁ। ଭୁବନେଶ୍ୱରରୁ ଚିରଞ୍ଜୀବୀ ସେଠୀ ଓ କପିଳାସ ବେହେରାଙ୍କ ରିପୋର୍ଟ ଖବର ଓଡ଼ିଶା।